କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ସମଗ୍ର ଧର୍ମଗଡ଼ ସହର ଏବେ ଚଳଚଞ୍ଚଳ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଧର୍ମଗଡ଼ ଅଞ୍ଚଳରେ ଦୋକାନ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯିଏ ଯେଉଁଠି ଥାଉନା କାହିଁକି ନୂଆଖାଇରେ ପରିବାର ସମସ୍ତେ ମିଶି ଏକାଠି ନୂଆଖାଇ ପାଳନ କରିଥାନ୍ତି। ଏହା ସାଙ୍ଗକୁ ବିଭିନ୍ନ ପ୍ରକାର ପିଠାପଣା କରି ପ୍ରଥମେ ନୂଆ ଅନ୍ନ ସହିତ ଭଗବାନଙ୍କଠାରେ ଭୋଗ ଲାଗି କରି ପରେ ସମସ୍ତେ ନୂଆ ଖାଇଥାନ୍ତି। ଏହା ସାଙ୍ଗକୁ ନିଜ ପାଇଁ ନୂଆ ବସ୍ତ୍ର ସହିତ ନୂଆ ଗହଣା ସବୁ କିଣାକିଣି କରିଥାନ୍ତି। ଆମର ଦିନ ନୂଆଖାଇ ସରିଲା ପରେ ଆର ଦିନ ଆମର ବାସି ପଡ଼ୁଛି ତିଆର। ବାସି ତିଆର ଆମର ବନ୍ଧୁ କୁଟୁମ୍ବ ସାଙ୍ଗେ ଆମେ ଯେନ୍ ପ୍ରକାର ଆମେ ଯେନ୍ଟା କରସୁ ସେଟା ତ ଆପଣ ଜାଣିଥିବେ। ଆମର ପଶ୍ଚିମ ଓଡ଼ିଶା ଯେନ୍ଟା ନୂଆଖାଇ ପର୍ବ ଯେନ୍ଟା ଆମର ବାସି ପର୍ବ ଆମର ଗଣପର୍ବ ଯେତେ ଜାଣା ଜାଣା ହେଲେ ବି ଆମେ ଯେତେ ଆମେ ଦୁଶ୍ମନୀ ହେଇଥିଲେ ବି ଆମେ ମିଶିକରି ଆମେ ଖାଇସୁଁ ଆଜ୍ଞା ନୂଆଖାଇ। ଅର୍ଥର ଅଭାବ ହେତୁ ବହୁତ ଅସୁବିଧାରେ ପାଳନ କରୁଛନ୍ତି। ଯିଏ ଜିନ୍ରେ ଥିଲେ ବି ଓଡ଼ିଶା ଜିନ୍ ଅନୁକୂଳରେ ବି ଥିଲେ ବି ଓଡ଼ିଶା ବାହାରେ ଥିଲେ ବି ଏ ଗଣପର୍ବରେ ସମସ୍ତେ ଆସନ୍। କିନ୍ତୁ ଏ ବର୍ଷ ଦେଖିବାକୁ ଯାଉଛି ଯେ ଲୋକଙ୍କର ଏତେ ଉତ୍ସାହ ନାହିଁ ନା, ଆଉ ଲୋକ ବାହାରୁ ଗଣପର୍ବ ପାଳନ କରିବା ଲାଗି ନେଇ ବି ଆସିପାରେ। ନୂଆଖାଇ ପାଇଁ ବହୁ ଦିନରୁ ଅପେକ୍ଷା କରିଥାନ୍ତି ଅଞ୍ଚଳବାସୀ। ନୂଆଖାଇ ଆସିଲେ ନୂଆ ଧାନ ନୂଆ ବସ୍ତ୍ର ସାଙ୍ଗକୁ ସବୁ ନୂଆ ଜିନିଷ ପରିଧାନ କରି ନୂଆ ଖାଇବା ପରମ୍ପରା ରହିଥିବା ବେଳେ ଧର୍ମଗଡ଼ ସହରରେ ନୂଆଖାଇ ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସହରର ସମସ୍ତ କପଡ଼ା ଦୋକାନ ସାଙ୍ଗକୁ ପନିପରିବା ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନୂଆଖାଇ ପାଇଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହା ସାଙ୍ଗକୁ ଏହି ବର୍ଷ ନୂଆଖାଇ ପାଇଁ ଭଲ ବ୍ୟବସାୟ କରିଥିବା ଦୋକାନୀ ପ୍ରକାଶ କରିଛନ୍ତି। ବଜାରରେ ଆମର କୁରେ ପତର ଖଲି ଦନା ସବୁ କିଣିଛୁଁ ଆରୁ ବୋକା ଗର୍ରା ଯାହା ଯେନ୍ତା କର୍ବାର୍ ଯେନ୍ତା ଚଲାଚଲ ଅଛି ସେମିତି କରୁଛୁଁ। ଆର୍ ଏ ବର୍ଷେ ତ ମାନେ ମରୁଡ଼ି ବି ହଉଛେ, ଯେମିତି ମାନେ କପଡ଼ା ଲତା ନେଇ କଲେ ବି ସାଧାରଣ ହିସାବରେ ଚଲ୍ବାକେ ପଡ଼୍ବା। ନୂଆଖାଇ ପର୍ବ ତ ଆମର ମେନ୍ ପର୍ବ ଏ। କୃଷିଭିତ୍ତିକ ପର୍ବ ନୂଆଖାଇ ସମସ୍ତଙ୍କୁ ଭାଇଚାରାର ବାର୍ତ୍ତା ଦେଇଥାଏ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।